ଆମେ ଟିକେ କଟ୍ ଅଫ୍ ଏରିଆରେ ଆମର ପ୍ରେଜେନ୍ସ ଇନହାନ୍ସ କରିଛୁ। ତାର ଉଦ୍ଦେଶ୍ୟ ଅଛି କି କଟ୍ ଅଫ୍ ଏରିଆରେ ଡେଭଲପମେଣ୍ଟ ଭଲ କରିକି ହେଇପାରେ। ଯୋଡ଼ିଏ ଆମର ସିଓ ବି ତିଆରି ହେଇଛି ଗତ ଛଅ ମାସରେ, ଆପଣମାନେ ଜାଣିଛନ୍ତି। ଗୋଟେ ହନ୍ତାଲଗୁଡ଼ାରେ ଆମେ ସିଓ ବିରେ ଗଲୁ ଡିସେମ୍ବରରେ, ଗୋଟେ ଫୁଲ୍ BSF କମ୍ପାନୀ ସେଠି ଡିପ୍ଲାଏ ହେଇଛି। ଡର୍ଲାବେଡ଼ାରେ ଆମେ ଗଲୁ ମାର୍ଚ୍ଚରେ, ଆଜି ଆମେ ସେଠି ଗୋଟେ ନୂଆ ଥାନା ଆରମ୍ଭ କଲୁ, ଜୋଳାମ୍ବ ଥାନା, ଯେଉଁଟା ସାଙ୍କ୍ସନ୍ ହେଇକି ଥିଲା ବଟ୍ କଟ୍ ଅଫ୍ ଏରିଆ ଭିତରେ ଫଙ୍କସନ୍ କରୁନଥିଲା, ବଟ୍ ତା ବାହାରେ ଆପଣମାନେ ଜାଣିଛନ୍ତି ଚିତ୍ତକୁଣ୍ଡାରେ ଫଙ୍କସନ୍ କରୁଥିଲେ। ଏଇ ଗତ ଛଅ ମାସରେ ତିନିଟା ମେଜର ସିକ୍ୟୁରିଟି ଭ୍ୟାକୁମ୍ ଫିଲ୍ଅପ୍ କରାଗଲା ସେ ଏରିଆରେ। ତାର ମେନ୍ ଉଦ୍ଦେଶ୍ୟ ଥିଲା କି ସେ ଏରିଆରେ ସରକାର ନିଜର ଡେଭଲପମେଣ୍ଟ କାମ ଯିଏ କରିବାକୁ ଚାହୁଁଛନ୍ତି ସେ କରିପାରନ୍ତି। ଆପଣମାନେ ଜାଣୁଛନ୍ତି କମ୍ ସେ କମ୍ ସାତଟା ରୋଡ଼ରେ କାମ ଆରମ୍ଭ ହୋଇଛି, ସ୍କୁଲର ରିନୋଭେସନ୍ କାମ ଆରମ୍ଭ ହୋଇଛି, ଆଙ୍ଗନବାଡ଼ିର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଛି ଏବଂ ବୋରୱେଲ୍ କନଷ୍ଟ୍ରକ୍ସନ୍ କାମ ବଢ଼ିପାରିଛି। କାହିଁକି ପୁଲିସ ଏବଂ ସିକ୍ୟୁରିଟି ଫୋର୍ସେସ୍ ସେ ଏରିଆରେ ଆଗେ ବଢ଼ି ବଢ଼ିକି ନିଜର ପୋଷ୍ଟ ଲୋକେଟ୍ କରିଛନ୍ତି ଏବଂ ସବୁ ଡେଭଲପମେଣ୍ଟ କାମ ପାଇଁ ସେମାନଙ୍କୁ ସପୋର୍ଟ କରିପାରିଛନ୍ତି, ଯାହାପାଇଁ ଏବେ ସେ ଏରିଆରେ ଡେଭଲପମେଣ୍ଟ କାମ ଖୁବ୍ ଏକ୍ସପେଡାଇଟ୍ ହୋଇ ଚାଲିଛି। ଆପଣମାନେ ଜାଣିଛନ୍ତି ସାତଟା ରୋଡ଼ର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଜି ଫର୍ ଏକ୍ଜାମ୍ପଲ୍ ମୁଁ ଯାଇଥିଲି ଜୋଡ଼ାମ୍ବକୁ, ସେଠି ଜାଣିବାକୁ ପାଇଲି କି ଜୋଡ଼ାମ୍ବରେ ଆଜି ଦିନରେ ଆମ୍ବୁଲାନ୍ସର ଆକ୍ସେସିବିଲିଟି ବଢ଼ିଯାଇଛି। କାହିଁକି ସେ ଜୋଡ଼ାମ୍ବ ରିଲେଟେଡ୍ ଯେତେ ରୋଡ଼ କନଷ୍ଟ୍ରକ୍ସନ୍ ଥିଲା କମ୍ପ୍ଲିଟ୍ ନହେଲେ ବି ଗୋଟେ ଫର୍ଷ୍ଟ ଲେୟର୍ର ରୋଡ଼ ହୋଇଯାଇଛି ଏସବୁ ଏରିଆରେ। ଜୋଡ଼ାମ୍ବରେ ଆଜି ସେ ବର୍ଷେ ପୂର୍ବ ପର୍ଯ୍ୟନ୍ତ ରୋଡ଼ କାମ ନଥିଲା, ରୋଡ଼ ନଥିଲା, ମୋଟରେବୁଲ୍ ଭେହିକିଲ୍ ଯାଇପାରୁନଥିଲା। ଆଜି ଦିନେ ମୁଁ କହିଲି ଟେମ୍ପୁ ଚାଲିଛି, ଆମ୍ବୁଲାନ୍ସ ଯାଉଛି, ଡାକ୍ତର ଅଛନ୍ତି। ତ ସରକାରର ଯେ ଗୋଟେ କମିଟମେଣ୍ଟ ଅଛି କି ଯେମିତିଆ ବାକି ଓଡ଼ିଶା ଲୋକ ଡେଭଲପମେଣ୍ଟର ବେନିଫିଟ୍ ପାଇପାରୁଛନ୍ତି, ସେମିତିଆ କଟ୍ ଅଫ୍ ଏରିଆର ଲୋକ ବି ଡେଭଲପମେଣ୍ଟର ବେନିଫିଟ୍ ପାଇବେ। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ସିକ୍ୟୁରିଟି ଫୋର୍ସେସ୍ର ଫରୱାର୍ଡ଼ ପୋଷ୍ଟ ଗୋଟେ ଗୋଟେ କରିକି ତିଆରି କରୁଛୁ ଏଣ୍ଡ ସେହି ହିସାବରେ ଡେଭଲପମେଣ୍ଟ କାମ ସରକାର ଖୁବ୍ ବଢ଼ିଛି। ଯେଉଁ ସାତଟା ରୋଡ଼ ଗତ ଛଅ ମାସରେ ପିକଅପ୍ କରିଛି ଆପଣମାନେ ଜାଣିଛନ୍ତି, ହେଲେ ବି ମୁଁ କହିଦିଏ ବଡ଼ପଦା ଟୁ ଜନ୍ତା ପାଇଁ କାମ କମ୍ପ୍ଲିଟ୍ ହୋଇଯାଇଛି, ଜନ୍ତା ପାଇଁ ଟୁ ଜୋଡ଼ାମ୍ବ ସିଙ୍ଗିଲ୍ ଲେୟର୍ ହୋଇଯାଇଛି, ଜୋଡ଼ାମ୍ବ ଟୁ ଗୁରା ସେତୁ କାମ ଆରମ୍ଭ ହେଉଛି, ଜନ୍ତୁର ପାଇ ସେ ଗଜଲ ମାଣ୍ଡୁଡ଼ି ମେଟ୍ଲିଂ କାମ ଲାଗିଛି, ଦାର୍ଲାବେଡ଼ା ସେ କୁଟୁଇ ପଦର ମେଟ୍ଲି କାମ ଚାଲିଛି, ଜନ୍ତା ପାଇ ଟୁ ପେପର୍ ମେଣ୍ଟଲା ଟୁ ଢୁଲିଆପୁର ଟୁ ସିଙ୍ଗାପୁରମରେ ମେଟ୍ଲିଂ କାମ ଚାଲିଛି, ହନ୍ତାଲଗୁଡ଼ା ଟୁ କଡ଼ଲି ବନ୍ଧ ଟୁ ବନ୍ଧଗୁଡ଼ା ମେଟ୍ଲିଂ କାମ ଚାଲିଛି। ତା ମାନେ ସାତଟା ମେଜର ରୋଡ଼ରେ କାମ ଚାଲିଛି କଟ୍ ଅଫ୍ ଏରିଆରେ। ଆମେ ପ୍ରତି କିଛି ସମୟରେ ରିଭ୍ୟୁ କରୁ, ଏ କ୍ୟାମ୍ପ ଯେତେବେଳେ ଷ୍ଟେବିଲାଇଜ୍ ହୋଇଯିବ, ଆପଣ ଜାଣିଛନ୍ତି ଯେ ଜୋଡ଼ାମ୍ବ କମ୍ ଦାର୍ଲାବେଡ଼ାରେ ଯେ କ୍ୟାମ୍ପ ଅଛି ତାର କନଷ୍ଟ୍ରକ୍ସନ୍ ନିଜେ ସରି ନାହିଁ। ଏ ଯେତେବେଳେ ଷ୍ଟେବିଲାଇଜ୍ ହୋଇଯିବ ଆମେ ପରିସ୍ଥିତିକୁ ଅନୁଧ୍ୟାନ କରିକି ଦେଖିବୁ କି ଆଉ କେଉଁଠି କ୍ୟାମ୍ପ କରିବାରେ ଅଛି କି।